ମୁ ଖାଇବି ମାନେ ଏମାନେ ସବୁ ଆସିକି ସାଇଡ଼ରେ ବସିଯିବେ ହେଲା ଏମାନେ ଦିଦିଟା ଖାଇଦେବେ ଆସ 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 ମୁଁ ଖାଇବି ମାନେ ସବୁ ଖାଇକି ଆସିକି ଖାଇବେ ଉଡ଼େଇ ନଥିବ କିଛି ପର ପର ହେଲା ସେତିକି ତଳେ ସେତିକି ତଳେ ସେତିକି ନେଇଆ ଉପାଡ଼ିକି ହଁ ସେ ଜାଣିଛି ଠିକ ହେଇ ଦେଖ କେତେ ବଡ଼ ଲମ୍ବା ବାହାରିଲା ଏ ଖୁସି କରିଦେଲା ପିଲାଟା ଆମର ମନଟା ଜାଣିନଲେ ଶିଖ ହେଲା ଜାଣିନ ଯଦି ଶିଖ ଏସବୁ ଜିନିଷ ଆଗକୁ ଆଗକୁ ସବୁ ଲୁପ୍ତ ପାଇଗଲାଣି ଯେମିତି ଡାଇନୋସର ଲୁପ୍ତ ପାଇଗଲା ଏସବୁ ଜିନିଷ ପିଠା ଏସବୁ ଜିନିଷ ଧୀରେ ଧୀରେ ଆମ ସଂସ୍କୃତିରୁ ହଜିଗଲାଣି ନାଇଁ ମୁଁ ଆଗ ତ ଦେଖାଯାଉ କେତେ କ'ଣ ଫାଇନାଲି ତୋଳା ହେଉଛି ଦେଖିବା ପିଲାମାନଙ୍କୁ ସବୁ ନଡ଼ିଆ ଦେ ନଡ଼ିଆ ବେଶିକି ଦେ ସବୁ ଆଣିକି ସେତିକି ଦେନା ଆଉ ଦୁଇଟା ଆଣେ ସାଙ୍ଗମାନେ ସ୍ୱାଗତ କରୁଛି ଆଜିର ବ୍ଲଗକୁ ଆଶା କରୁଛି ସମସ୍ତେ ଭଲରେ ଥିବେ ଖୁସିରେ ଥିବେ ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ ତ ଆଜି ହେଉଛି 16 ଅଗଷ୍ଟ ଆଜି ବୁଧବାରଟା ବୁଧବାର ମାନେ ଆଇଁଷ ବାର ସକାଳୁ ସକାଳୁ ବାପା ଯାଇକି କେଉଁଠୁ ମଟନ ନେଇକି ପଳେଇ ଆସୁଛନ୍ତି ନା ମୋ ମନ ପୁରା ଖୁସି ଓ କାଲି ଦିନ ଯାକ ସାଧା ସାଧାରେ ଗଲା ଆଜି ଆଇଁଷ ବୁଧବାର ଆଇଁଷ ହେଲା ତ ସକାଳୁ ସକାଳୁ କାଲି ଦିନ ଯାକ ଥକା ପୁରା ପୁରା ଥକି ଯାଇଛୁ ସମସ୍ତେ ଶୋଇପଡ଼ିଛୁ ବହୁତ ତାର ଯେମିତି ଯେତେ ଥକାଲେ ବି ସେ ତାର ଜଲ୍ଦି ଉଠି ପଡ଼େ ତ ସେ ତାର ଉଠିକି ତାଙ୍କର ଆଇ ନାତଣିକି ଝିଅକୁ ତାର ସଜାସଜି କରି ତେଲ ମାଲିସ କରି ସେ ତାର ଏବେ ଆସିବ ଶୋଇବା ପାଇଁ ମହାରାଣୀ ହେଲା ରୋଗୀ ବି ତାଙ୍କର ଗାଧୁଆ ପାଦ ସାରିସାରିଲି ମୁଁ କେବଳ ଗଧ ଏଇଟା ଆମର ପଡ଼ିଛି ସବୁ କାଲି ଯେଉଁ ନଡ଼ିଆ ପରିବା ଆଣିଥିଲି ସବୁ ସବୁ ଆଜି ବଣ୍ଟା ହବ ନଡ଼ିଆ ବଣ୍ଟା ହବ ତ ଆଜି ଏକଥା ମୁଁ ପଳେଇବା କଥା ଭୁବନେଶ୍ୱର ମୁଁ କହିଲି ନାଇଁ ଛୁଟି ନେଇଯିବା ଆଉ ମୁଁ ପୁଣି ଫୋନ୍ କରିକି ସକାଳୁ କହିଲେ ଛୁଟି ଯେତେ ମିଳିଗଲା ଆଉ ଖୁସି ହେଲା ତ ମୋ ଝିଅ ଶୋଇପଡ଼ିବ ଏବେ ମୋ ବାପା ମୋ ବୋଉ ସକାଳୁ ସକାଳୁ ଯାଇକି କହୁଛୁ ଯେ ଜଙ୍ଗଲୀ ଛତି ନେଇକି ଆସିଛନ୍ତି ବି ଡଣି ଛତି ହେଲା ବାପା ଆଣିଛନ୍ତି ହଁ ସେ କହୁଛି ବା ବୋଉ ଆଣିଛି ହଁ କ୍ରେଡିଟ୍ ବାପା ପାଖକୁ ପଳେଇଲେ ବୋଉ ସମ୍ଭାଳିବନି ନା ନା ହବନି ତ ସେଇ ଛତୁଟା ବଜା ହେଉଛି ରୁବି ତାଙ୍କର ରୁବି ନା କିଏ ଭାଜି ବାପା ଭାଜିଛନ୍ତି ବାପା ଭାଜି ଏଇଠି ପୁଟ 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 କରୁଛି ଯେ ଛଚିନ୍ଦ୍ରା ଆଉ ସେ ଛତୁଟା ମସ୍ତ ପଖାଳ ଗୋଟେ ଖିଆ ହବ ଏବେ ହେଲା ଏଇଠି ଆମର ଟୁଣୁଠା ମାନେ ସବୁ ବୁଲୁଛନ୍ତି ଆସ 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 ଆ ଆ ଏଇ ସବୁ କୁକୁଡ଼ା ଆମର ବୁଲୁଛନ୍ତି ମୋତେ ସେ ଚାଉଳ ଟିକେ ଦେଇଦା ତୁମେ ଚାଉଳ ଦେଇଦେନ କୁକୁଡ଼ା ଚାଉଳ ଟିକେ ଦେଇଦା ଭାଙ୍ଗିଗଲା କି ମାମା ଭିତର ଘର ଆମର ଅନ୍ଧାର ପୁରା ଡାକିଦେଲେ ଫଟକି ପଳେଇ ଆସିବେ ହେଇଗଲା ହେଇଗଲା ମଜା ହେଇଗଲା କୁକୁଡ଼ା ମାନଙ୍କୁ ବି ଖିଆ ହେଇଗଲା ଏବେ ଆମକୁ ଖିଆ ଖାଇବାକୁ ଦିଅ ତ ଏବେ ଖିଆଟା ହବ ତ ମୁଁ ଘରେ ଯେତେବେଳେ ପଖାଳ ଖାଏ ଏଇ ବାଡ଼ି ପଟେ ହିଁ ବସିକି ଖାଏ ଆସ ମୁଁ ଖାଇବି ମାନେ ଏମାନେ ସବୁ ଆସିକି ସାଇଡ଼ରେ ବସିଯିବେ ହେଲା ଏମାନେ ଦିଦିଟା ଖାଇଦେବେ ଆସ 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 ମୁଁ ଖାଇବି ମାନେ ସବୁ ଖାଇକି ଆସିକି ଖାଇବେ ଉଡ଼େଇ ନଥିବ କିଛି ପର ପର ହେଲା କିଛି ପର ଉଡ଼େଇ ନଥିବ ହେଲା ତ ମୋ ବୋଉ ରୁବି ଆମର ନାଇଁ ସରି ରୁବି ବନେଇବା ମୁଁ କଥା ରୁବିରୁ ରୁବି ଖାଲି ଭାଜୁଥିଲେ ତ ମୋ ବାପା ଏଇଟା ବନେଇଛନ୍ତି ସକାଳୁ ସକାଳୁ ଯେଉଁ ଭଜାଟା ଦେଶୀ ଛତୁ ପ୍ଲସ୍ ଦେଶୀ ଯେଉଁ ଛଚିନ୍ଦ୍ରା ସେ ଛତୁର ଟେଷ୍ଟ ଅଲଗା ଅସମ ଟେଷ୍ଟ ଚାଉନିଆ ଛତୁର ନାହିଁ ଆରେ ମୋଠୁ ଖାଇଦେବ ନା କ'ଣ ଏ ତୋ ଜାଗାଟା ଅସନା କିନ୍ତୁ ହେଲେ ବି ବସିକି ଏଇଠି ଖାଇବାର ମଜାଟା ଗୋଟେ ଅଲଗା ଗାଈ ଖାଇବ ବୋଲି ଏଠି ଥୁଆ ହେଇଛି ଏଠି ମାଝି ବସିକି ନଡ଼ିଆ କୋରା ଖାଉଛୁ ଏଇଟା ଅସନା କୁକୁଡ଼ା ଅସନା ଏଠି ମାଟି ଅସନା ଯାହା ହଉ ସେ ଅସନା ମାଟିର ତ ଆମେ ଲୋକ ଆଉ କଣ ଖାଏ ନାଇଁ ଶୁଣ ସକାଳୁ ସକାଳୁ ମାଟିର ପିଣ୍ଡା ଏଇଟା ଆମର ଟୋଟାଲ ତ ସକାଳୁ ସକାଳୁ ବାଇଗଣ ପୋଡ଼ା ସହିତ ପଖାଳ ଆଉ ଏଇ ଛତୁ ଭଜାଟା ଆଉ ପୁରା ମଜା ପୁରା ମଜା
ତ ପୁଣି ଆଜି ଆମର ମଟନ ଆସିଛି ମୁଁ ମଟନ ଆସିଛି ବୋଲି ଭାରି ଖୁସି ସକାଳୁ ତିନି ଥର ହୋଇ ସାରିଲେଣି କାହିଁକି ଇଏ ୟାର ମାନସିକ କରିଥିଲା ୟାର ମାନସିକ କାଲି ମା ଇଏ କରିଦେଇଛି ମା ତାରିଣୀ ତମେ ସିନା କହିନ ବୋଉ କହିଛି ନା ନାଇଁ ନାଇଁ ହେଇଯାଇଛି ସବୁ ଆଜି ତ ତମେ ଆଜିଠୁ ପୁଣି ଆଇଁଷ ଖାଇବା ଷ୍ଟାର୍ଟ ହବ ରୁବିର ତ ମୁଁ ଆଗ ପଖାଳ ଖାଏ ବର୍ଷା ହବାର ଆଜି ଅଛି ପୁରା ପାଗ ପୁରା ମେଘୁଆ କରିସାରିଲାଣି ତ ସାଙ୍ଗମାନେ ବର୍ଷା ପାଖକୁ ମନ୍ସୁନ୍ ଘଣ୍ଟା ବଢ଼ିଆ ଲାଗିବ ଦେଖିବା ଆଜି ଆଗକୁ ଆଗକୁ କ'ଣ ହେଉଛି ତ ସାଙ୍ଗମାନେ ମୋ ବୋଉ ସହିତ ଗୋଟେ ପ୍ରାଙ୍କ ହବ ହେଲା ପ୍ରାଙ୍କ ମାନେ ସିଏ ସେଦିନ ଯେଉଁ ମୁଁ ରୁବି ସହିତ ପ୍ରାଙ୍କ କରିଥିଲି ମୋତେ ଫୁଟାଣି ମାରିକି କହୁଛି ହଁ ତୁ ସେମିତି ପକେଇଥିଲେ ସେ ବେଶୀ ଡରିଥାନ୍ତା ସେମିତି ପକେଇଥିଲେ ବେଶୀ ଡରିଥାନ୍ତା କହିଥିଲା ଆଜି ତାକୁ ଫୁଟାଣି ସେ ଯେଉଁ ମାରିଥିଲା ଆଜି ତା ଫୁଟାଣିଟା ଛଡ଼ା ହବ ମୋ ବୋଉର ତ ସାପ ସେଇ ସାପ ପ୍ଲାଷ୍ଟିକ ସାପ 100 ଟଙ୍କା ଦେଇକି ଆଣିଛି 100ଟା ପ୍ରାଙ୍କ ତ କରିବି ନିଶ୍ଚିତ ତ ଯିବା ମୋ ବୋଉ ପାଖକୁ ଏବେ ମୁଁ କ୍ୟାମେରାଟା ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିଦେଇକି ଭିତରକୁ ନେଉଛି ନା ତାକୁ ସେ ଜାଣିପାରିବନି ଯେମିତି ହେଲା ଯିବା ତ ସାଙ୍ଗମାନେ ସମୟ ହେଇଯାଇଛି 11:15 ମୋ ଝିଅ ଏଇଠି ଶୋଇପଡ଼ିଛି ସେ ତାର ନିଗଡ଼ ନିଦରେ ଶୋଇପଡ଼ିଛି ଫ୍ୟାନ୍ ଚାଲିଛି ତା ପାଇଁ ମୋ ବୋଉ ବସିଛି ଏଠି ମୋ ବୋଉ ବସିକି କରୁଛି ବଢ଼ିଆ ଜିନିଷଟା ଆଜି କରୁଛି ମୋ ବୋଉ ହେଲା ବିଚି ତାର ସେଠି ବିଚି ସହିତ କଥା ହେଇକି ମୋ ବୋଉ ବନାଉଛି ତାଳ ତାଳକୁ ମଣ୍ଡି ବାହାର କରୁଛି ଏଠି ଏଇଟା ସେମିତି ଗୋଟେ ଦେଶୀ ଟେକ୍ନିକରେ ଏଇଟା ଏମିତି କରିଦେଉଛି ତଳପଟେ ସବୁ ଦେଖ ଦେଖିଲ ତଳପଟେ ସେସବୁ ବୁନ୍ଦି ଛାଣିଲା ଭଳିଆ ଓହୋ ବାହାରି ଯାଉଛି ମଣ୍ଡିଟା ଇଏ ଏଠି ଚିତ୍ର କରୁଛି ବୋଲି ଦେଖଉଛି ମୋତେ ଚିତ୍ର କରିଛି ବୋଲି ଇଏ ବାଇଗଣ ଫୁଟିଥିଲା ସେ ବାଇଗଣ ଡେଇଁକି ଫୁଟିକି ଆରମ୍ଭକୁ ପଳେଇଲାଣି ହେଲା ସିଏ ଗଲା ଏଠି ଅଛି ବଇଢାଳ ମୋ ବୋଉ ଖାଇବ ବଇଢାଳ ଏଠି ଆମର ଅଛି ମଟନଟା ଓ ହୋ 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 ମସ୍ତ ମଟନଟା ତାକୁ ଏଇନା କଷା ହବ ତାପରେ ବୋଉ ଯୋଉ କରୁଛି ଇଏଟା ହେଲା ମୋ ଝିଅଟି ପଡ଼ିଲା ଏତେ ପାଠ ମୋ ଝିଅଟି ପଡ଼ିଲା ଛୁଆ ଉଠି ଗଲାଣି ଇଏ ପୁଟାଣି ମାରୁଥିଲା କୁକୁଡ଼ା ମାନେ ଖାଉଛନ୍ତି କୁକୁଡ଼ା ମାନେ ଖାଉଛନ୍ତି ଆମର ଗାଈ ପାଇଁ ଯୋଉ ରଖା ହେଇଛି ତା ଦେହରୁ ଖାଉଛନ୍ତି ନାଇଁ ମାନେ କୁକୁଡ଼ା ଡରୁନି ତୁ ଡରି ଯାଉଛୁ ହଉ ମଟନ ରୋଷେଇ କରିବା ତୁ ଭାବିଲୁ ଉପରୁ ପଡ଼ିଲା ଆଇ ଡରିଗଲା ଆଇ ଡରିଗଲା ମାମା ଆଜି ହେଲା ସବୁ ପୋପାଡ଼ି ଦେଇଛି ହଉ ଯିବା ପ୍ରାଙ୍କ ଖତମ ହେଇଗଲା ଯିବା ଏଇନା ମଟନ କରାହବ ମଟନ ମୁଁ କରିବି କାରଣ ବାପା କରିବେ ବୋଲି ବାପା କୁଆଡ଼େ ପଳେଇଛନ୍ତି ଆସିନାହାନ୍ତି ଏପର୍ଯ୍ୟନ୍ତ ତୁମକୁ ମୋତେ ହିଁ କରିବାକୁ ପଡ଼ିବ ବାହାରେ ବଢ଼ିଆ ଆଇଟମଟା ବଢ଼ିଆ ଟେକ୍ନିକଟା ଜାଣିଛୁ ତ ସାଙ୍ଗମାନେ ସମୟ ହେଇଯାଇଛି ଦ୍ୱିପହରେ ଗୋଟେ ପିଲା କେମିତି ଖାଉଛି ଭିକାରୀ ଭଳିଆ ତଳେ ବସିକି ଛୁଆକୁ ଧରିକି ଖାଉଛି ଯେମିତି ମୁଣ୍ଡା ସେଇ ଛୁଆମାନେ ବସିକି ଖାଆନ୍ତି ହେଲା ଇଏ ଆଇଁଷ ଖାଇବନି ଏହାର ଇଏ କରାହେଇଛି ପକେଇଛି ରାଣ ପକେଇଛି ମୁଁ ଆମିଷ ଖାଇବିନି ହେଲା ଆମିଷ ନ ଖାଇବା ଯଦି ଦେହ କେମିତି ହବ ଏଠି ମୋର ବାଢ଼ି ଦିଆହେଇଛି ଓ ମଟନ ଝୋଳ ବାପା ବସିକି ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି ବୋଉ ତାର ବସିକି ଖାଉଛି ବାଇଗଣ ଭର୍ତ୍ତାକୁ ମଟନ ଝୋଳ
ମୋତେ ଏଡିଟ୍ କରୁଥିଲି ଭିଡ଼ିଓ ଫିଡ଼ିଓ ଟିକେ ଏଡିଟ୍ କରୁଥିଲି, ଅଫିସ୍ କାମ ଟିକେ ଥିଲା, ସେଥିରେ ଏମାନେ ସବୁ ଖାଇବା ଷ୍ଟାର୍ଟ କରିଲେଣି, ମୋର ଲେଟ୍ ହେଇଗଲାଣି। ଟେଷ୍ଟ କରିବା କ'ଣ ହେଇଛି, ଉଷୁନା ଭାତ, ମଟନ ଝୋଳ, ତା ସାଙ୍ଗରେ ଅଛି ବାଇଗଣ ଭର୍ତ୍ତାକୁ ଲେମ୍ବୁ। ବାଃ, ଭାତଟା ବଢ଼ିଆ ସଫା ସଫା ଦେଖାହଉଛି ନାଇଁ। ତ କହ, ତୁ ତ ଖାଇଲୁଣି, କ'ଣ ମଟନଟା ହେଇଛି କହ। ବଢ଼ିଆ ହେଇଛି ମାନେ କହିବୁ ନା, ପୁଣି ବଢ଼ିଆଟା ହେଲା ଭଳିଆ ହେଇଛି ଆଉ, ପୁଅ ବନେଇଛି ଆଉ। ହଁ, ଖାଲି ଝୋଳଟା ଭଲ ଲାଗୁଛି, ହେଇଗଲା ଆଉ। ଆଉ ସାପଡ଼ା ତ ଉପରେ ଯୋଉ ପଡ଼ିଲା କେମିତି ହେଇଗଲା, ସାପ ପଡ଼ିଲା ତମ ସ୍ତ୍ରୀ ଉପରେ ବାପା ଆଜି ହେଲା। ମୁଁ ଟିକେ ଟେଷ୍ଟ କରେ, ଆରେ ମତେ ଏତେ ଗୁଡ଼ା କ'ଣ ଦେଇଛ, ମୁଁ ଖାଇଦେ ତୁ କହ ଖାଇବ ଟିକେ ତମେ। ଝୋଳଟା ଢାଳିଦେବ ଏମିତି ତେଲିଆ ତେଲିଆ ଝୋଳଟା, ଦେଖିବା କେମିତି ଲାଗୁଛି। କମ୍ ମସଲାରେ ବଢ଼ିଆ ହେଇଛି ଝୋଳଟା, ଖାଲି ପିଆଜ ମାନେ ଗରମ ମସଲା ନାହିଁ, ସେ ଗୁଣ୍ଡ ମସଲା କିଛି ନାହିଁ, ଖାଲି ଅଦା ରସୁଣ ପିଆଜ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଟିକେ ହେଲା। ମାଂସଟା ସିଝିଛି ବି ଭଲ, ପୁରା ପୁରା ଭଲସେ ସିଝିଛି। ବଢ଼ିଆ ହେଇଛି, ତ ଖାଇବା ଖାଇଲା ପରେ ମୁଁ ବନେଇଥିବ ଆଜି ତାଳ ବରା, ସେଟା ପୁଣି ବନେଇଲାକୁ ଦେଖିବା ସେ ଟେଷ୍ଟଟା କେମିତି ହେଉଛି ଦେଖିବା। ଯଦି ତାଳ ଖରାପ ଥିବ ବରା ଫରା ସବୁ ଖରାପ ହେବ, ତାଳ ପିତା ହେଲେ ସବୁ ଗଲା। ତ ଦେଖିବା ଆଗକୁ, ତ ସାଙ୍ଗମାନେ ସମୟ ହେଇଯାଇଛି ସନ୍ଧ୍ୟା 4:30। ଆମର ବୋଉ ବନେଇଥିଲା ଯେଉଁ ତାଳ ପିଠା ବନେଇଥିଲା, ମାନେ ତାଳରୁ ଯେଉଁ ମଣ୍ଡି ବାହାର କରୁଥିଲା ଦେଖୁଥିଲେ, ସେଇଟା ଏବେ ରୁବି ବସିକି ଛାଣୁଛନ୍ତି, ବସିକିନା ଛିଡ଼ା ହେଇକି ଛାଣୁଛନ୍ତି ହେଲା। ଓହୋ, ତା ଭାଗ ମାପ ପାଇଲୁ ନା ନାହିଁ, ଜାଣିନଲେ ଶିଖ ହେଲା, ଜାଣିନ ଯଦି ଶିଖ। ଏସବୁ ଜିନିଷ ଆଗକୁ ଆଗକୁ ସବୁ ଲୁପ୍ତ ପାଇଗଲାଣି, ଯେମିତି ଡାଇନୋସର ଲୁପ୍ତ ପାଇଗଲା, ଏସବୁ ଜିନିଷ ପିଠା ଏସବୁ ଜିନିଷ ଧୀରେ ଧୀରେ ଆମ ସଂସ୍କୃତିରେ ହଜିଗଲାଣି ନାଇଁ। ମୁଁ ଆଗରୁ ଆହୁରି କେତେ ପିଠା କରାହଉଥିଲା, ମୁଁ ଆଇ ଗୋଟେ ବନେ କି ତରକାରୀ କହିବୁ ତତେ, ଏଇ ଯୋଉ ଖଡ଼ା ତରକାରୀ ନାଇବ ନାହିଁ ମା, ସେ ଯୋଉ ଖମ୍ବ ଆଳୁ ଗୁଡା ମାଟି ତଳେ ଥାଏ, ତା ଦେହରୁ ସେ ଯୋଉ ଗଛରୁ ବାହାରି ଥାଏ ଗୋଟେ ମସିହା, ସେ ମସିହାର ସେ ଗୋଟେ ଖଟା କରେ ହେଲା, ତା ଭାରି ଟେଷ୍ଟି। ହଁ, ଗୁଳୁଗୁଣ୍ଡରା ଯୋଉ କରେନି କଣ, ସେଟା ଉଲ ସେଟା ବି ଗଛଟା ଫଳେ ନା, ଲତାରେ ଫଳେ, ମାଟି ତଳେ ନାହିଁ, ତୁ ଜାଣିନୁ କିଛି, ମସିହାରୁ ଗୋଟେ ଖଟା ହୁଏ ତୁ ଜାଣିନୁ, କୁଣ୍ଡେଇ କୁଣ୍ଡେଇ ହୁଏ ସେଟା, ନାଟା ଉଲ ଯାହା ବି ହୁଏ, ସେ ଉଲ ଖଟା ଗୋଟେ ହୁଏ, ସେଟା ସବୁ ବନ୍ଦ ହେଇଗଲାଣି, ଯୁଗ ଯୁଗ ଖାଇବେ। ଏସବୁ ଜିନିଷ ସବୁ ଶିଖିଥିଲେ ବୋଉ ମାନେ, ତମମାନେ ସବୁ ଆମକୁ ବୁଢା ବୁଢ଼ୀ କାଳକୁ ଦବ, ଆମ ନାତି ତମ ନାତି ନାତି ମାନଙ୍କୁ ଦବ ହେଲା। ମୋ ବୋଉ ବନେଇଛି ପଣସ ବରା, ଟେଷ୍ଟ କରିବା ପଣସ ବରା, ତାଳ ବରା ମୋର ସଦାବେଳେ ପଣସଟା ପଶ ପାଟିରେ ପଶେ ନା, ପଣସ ପଣସ କହୁଛି, ଏଟା ହଉଛି ତାଳ ବରା, ସରି ବଢିଆ ସଫ୍ଟ ହେଇଛି ନାଇଁ, ବୋଉ ପିତା ନାଇଁ ତ ପିତା ଲାଗୁନି, ମାନେ ହାଲକା ପିତା, ତାଳଟା ତାଳ ଭଳିଆ ଲାଗିବ ଆଉ। ତ ୟାକୁ କ୍ଷୀର ସାଙ୍ଗରେ ଆକୁ ଖାଇବା ଯାଏ, ଏଇଟା ଥଣ୍ଡା ହେଇସାରୁ, ଥଣ୍ଡା ହେଇସାରିଲା ପରେ କ୍ଷୀର ସାଙ୍ଗେ ଖାଇବ, ବଢିଆ ଟେଷ୍ଟ ନ ଖାଇଦେଲୁ ନା, ମୋ ଝିଅ ତାର ପଟେ ଶୋଇ ପଡିଛି, ଉଠିନି ପର୍ଯ୍ୟନ୍ତ, କଦ ଏ ଶୋଇଛି ଶୋଇ ପଡିଛି, ସିଏ ତାର ଅଚିନ୍ତା ନିଦରେ ଶୋଇଛି। ହଁ, ତାଳ ଗୋଟେ ଗୋଟେ ପିତା ଲାଗୁଛି, ପିଠାଟା ଖାଇଲେ ପିତା ଟିକେ ଲାଗିଲା। ସାଙ୍ଗମାନେ ଦେଖିବା ଏବେ ସବୁ ସବୁ ନଡ଼ିଆ ଗୁଡ଼ା ଅଛି ହେଲା, କାଲିଠୁ ବଣ୍ଟା ହେଇନି, ଏବେ ଯିବାକୁ ପଡ଼ିବ ସେସବୁ ବାଣ୍ଟିବା ପାଇଁ, ବାଣ୍ଟିଲା ପରେ ପୁଣି ଆସିବି, ତ ପୁଣି ଦେଖାବ ଆଉ ଟିକେ ପରେ।
କ'ଣ ଗୋଟେ ନଡ଼ିଆ କୋରା ଗୋଟେ ନଡ଼ିଆ ଫାଳ ଏତିକି ଦେଉଛ ନା କ'ଣ ଦେଉଛ ମୋତେ କହିଛ ରାଗ ତୁ ପ୍ୟାକେଟ୍ ହଁ ହଁ ରବି ବସିକି ବାଣ୍ଟୁଛନ୍ତି ଏଠି ପ୍ୟାକେଟ୍ କରୁଛନ୍ତି ମୋତେ ବାଣ୍ଟିବି ଏଠି ବହୁତ ଆର ବସିକି ଅର୍ଡ଼ର ଦେଉଛି ସେଟା କର ସେଟା କର ଧୋଇକି ଏବେ ବଣ୍ଟା ହବ ଏସବୁ ମାମା ମାମା ଚୁଚୁ ଚୁଚୁ ମାମା କ'ଣ ଏଗୁଡ଼ା କୋଉଠି ହଁ ତ ଆମର ଏଇଠି ତୋଳା ହବ ଏବେ ଛତୁ ଛତୁ କୋଉଠି ତୋଳା ହବ ପୁରା ଜଙ୍ଗଲ ଭିତରେ ତୁ ତୋଳିଦେବୁ ମୁଁ ଯାଉଛି ନିଜେ ତୋଳିବି କୁଆଡ଼େ ସବୁ ଆଇଲ ସମସ୍ତେ ପିଲାମାନେ ହଁ କୁଆଡ଼େ ସବୁ ପଳାଇଲ ଇଆଡ଼ା ଇଆଡ଼ା ତୁ କହୁଛି କ୍ୟାମେରା ପାଖ କହିଲା ଇଆଡ଼ା ଇଆଡ଼େ କେହି ଆସିବେନି ସାମ୍ନାକୁ ହେଲା ତ ଯେଉଁ ବା ଛତୁ ତୋଳିଆ ଏଇଠି ଛତୁ କେଉଁଠି ଅଛି ମୁଁ ଦେଖାଉଛି କେଉଁଠି ଅଛି ଛତୁ କେଉଁଠି କେଉଁଠି ହଁ ଏଇଠି ଗୋଟେ ଛତୁ ଏଇଟା ଏଇଟା ଗୋଟେ ଛତୁ ହେଲା ଏଇଟା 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 ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି ଗୋଟେ ଦୁଇଟା ଫୁଟିଛି ତ ଏଇଠି ଏଇଟା ଗୋଟେ ଏମିତି ମାଟି ତଳେ ଫୁଟିଥାଏ ଇଏ ୟାକୁ ଏମିତି ଛିଣ୍ଡି ଆକ୍ଚୁଆଲି ବର୍ଷା ହେଇଥିଲେ ପୁରା ଟାଣି ଆଣିଲେ ମୂଳ ସହିତ ପଳେଇ ଆସେ ଏମିତି ଛିଣ୍ଡିଆ ହେଉଛି ଗୋଟେ ଛୋଟ ଛୋଟ ହେଇଯାଇଛି ବର୍ଷା ହେଇଥିଲେ ପୁରା ଭଡ଼ିକି ଭଲକି ପଳେଇ ଆସେ ନାଇଁ ରତ୍ନାଇ ନହେଲେ ସବୁ ଏଠି ହେଇଛି ଆହୁରି ହେଇଛି ଏଠି କେଉଁଠି ଗୋଟେ ଦେଖିଥିଲି ଆଉ ଏଠି ଗୋଟେ ଦେଖିଥିଲି ଏଇଠି ହେଇଛି ଏଠି ହେଇଛି ଏଇଟା ମାଟି ତଳେ ଏଇଟା ଗୋଟି ଏଇଟା ଗୋଟି ୟାକୁ ସକାଳେ ଯେଉଁଟା ଭଜା ହେଇଥିଲା ଏ ବାହାରିଲା ଏ ଛିଣ୍ଡି ଯାଉଛି ଏଇଟା ଛିଣ୍ଡି ଯାଉଛି ଆଉ ଯେତେବେଳେ ବର୍ଷା ହେଇଥିଲେ ଏଇଟା ସବୁ ପୁରା ମୂଳରୁ ବାହାରି ଆସେ ହଁ ପାଣି ଦେବ ଛିଣ୍ଡି ଯାଉଛି ବା ହଁ ଏମିତି ଖୋଳିଲେ ଆସେ ରାଇଟ୍ ଏସବୁ ଜାଣିଛନ୍ତି ସେମାନେ ମୁଁ ତଳୁ ଟାଣୁଛି ବଢ଼ିଆ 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 କ'ଣ ତମ ଭାଷାରେ କ'ଣ କହୁଛୁ କ୍ୟାମେରା କ'ଣ କହୁଛି ଲିଟୁନୁ କ'ଣ କହୁଛି କ'ଣ ତା ନା ବାଦଲ ବାଦଲ ଜାଣିଛି ଠିକ କେତେ ବଡ ଲମ୍ବା ବାହାରିଲା ଏ ଖୁସି କରିଦେଲା ପିଲାଟା ଆମର ମନଟା ଏତିକି ବଡ ଲମ୍ବା ଆଉ କିଏ ନେଇଗଲା ସକାଳେ ଆହୁରି ଅଛି କାଇଁ ହେଇଛି ଏଠି ଚାରି ଏଇଟା ଗୋଟେ ହେଇଛି ଲିଟୁନୁ ଲିଟୁନୁ ନାଇଁ ବାଦଲ ବାଦଲ ଏ ଯୋଉ ଚାରିଟା ସିଏ କ'ଣ କି
ସିଏ ମୁଁ ଛିଣ୍ଡାଇ ଦେଉଛି ସିଏ ତାର ମାଟିରେ ତାଡ଼ିକି ବାହାର କରିଦେଉଛି ଲମ୍ବା ଲମ୍ବା ଗୁଡ଼ା ସେ ଜାଣିଛି ହଁ ମିଶନ ଚାଲିଛି ହେଲା ଏଠି ଚାଲିଛି ସବୁ ମିଶିକି ଦୌଡ଼ୁଛନ୍ତି ଚତୁ ଗୋଟେ ଗୋଟେ କ'ଣ ବାହାରୁଛି ହେଲା ଆସ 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 ଦେଖିବ କେମିତି ହେଉଛି ଦେଖାଯାଉ କେତେ କଣ ଫାଇନାଲି ତୋଳା ହଉଛି ଦେଖିବା ପିଲାମାନଙ୍କୁ ସବୁ ନଡ଼ିଆ ଦେ ନଡ଼ିଆ ବେଶିକି ଦେ ସବୁ ଆଣିକି ସେତିକି ଦେନା ଆଉ ଦୁଇଟା ଆଣେ ଆସ ଦେଖିବ କିନ୍ତୁ ଛତୁ ତଳ ହେଉଛି ସେ ଆସୁନି ସେ ବାହାରକୁ ବାହାରେନି ଜମା ଆମର ଗେଟ୍ ଭିତରେ ସେ ଲକ୍ଷ୍ମଣ ରେଖା ସେଇଟା ତା ପାଇଁ ତମ ପାଇଁ କରାହଉଛି ତମ ପାଇଁ ଖୋଳା ହଉଛି ସବୁ ମୁଁ ଛିଣ୍ଡଉଥିଲି ଯେ ଏମିତି ବାହାରୁଥିଲା ସିଏ ଛିଣ୍ଡେଇଲେ ଯେ ଏମିତି ବାହାରିଲା ହେଲା ତମ ପାଇଁ ଏଇଟା ତମେ ଖାଇବ କାରଣ ଆମେ ଆଇଁଷ ଖାଇବୁ ସତ ରାତିରେ ରାତି ହେଇଯାଇଛି 9:30 ଜଲ୍ଦି ଖାଇକି ଶୋଇଲେ କାଲି ସକାଳୁ ପୁଣି ଭୁବନେଶ୍ୱର ଧାମ ତ ଏହା ହେଉଛି କଥା ମୁଁ ଘରକୁ ଯିବା କହିଲେ ମୁଣ୍ଡ ଭାରି ଟିଣ ବୋଉ ବସିକି ଏଠି ନାତୁଣୀ ଆମର ତାର ଶୋଇ ପଡ଼ିଲାଣି ବସିକି ଟିଭି ଦେଖୁଛି ବୋଉ ତାର ବାପା ବି ବସିକି ଟିଭି ଦେଖୁଥିଲେ ରୁବି ବି ବସିକି ଟିଭି ଦେଖୁଥିଲେ ସମସ୍ତେ ବସିକି ଟିଭି ଦେଖୁଥିଲେ ରୁବି ଏବେ ଯାଇଛନ୍ତି ବଡ଼ାବୁଡ଼ି ପାଇଁ ବଡ଼ାବୁଡ଼ି ଆଣ କ'ଣ ଖାଇବା ହେଇଛି ଆଜି ଆମର ଖାଇବାର ଆଜି ଅଛି ସେଇ ସକାଳର ମାଂସ ଝୋଳ ରୁବିଙ୍କର ସାଦାରେ ହେଇଛି ସେ ଯେଉଁ ଛତୁ ଆଣିଥିଲି ଜଙ୍ଗଲି ଛତୁ ଉଇଖିଆ ଛତୁ ସେଇ ଛତୁ ସାଙ୍ଗରେ ଜହ୍ନି କ'ଣ ଜହ୍ନି ନା କ'ଣ ପଡ଼ିଛି କ'ଣ ଜହ୍ନି ଆଉ ଛଚିନ୍ଦ୍ରା ପଡ଼ିକି ପିଆଜ ପଡ଼ିକି ଏଇଟା ଭଜାଟେ ହେଇଛି ସେ ପାଇଁସ ଖାଇବେନି ଆପଣମାନେ କୁହନ୍ତୁ ଖାଇବା ଦରକାର ନା ନାହିଁ ହେଲା ତ କାହିଁକି ଆଇଁଷ ଖାଇବନି କାହିଁକି ଜୀବକୁ ମାରିକି ଖାଇବ ମାନେ ଜୀବକୁ ଯଦି ନ ମାରିବ ଜୀବ ତମକୁ ମାରିଦବ ସବୁ ଗୋଟେ ରୋଟେସନରେ ଚାଲିଛି ହେଲା ଖାଦ୍ୟ ଖାଦକର ରୋଟେସନଟା ଆମେ ତାକୁ ଖାଇବା ସିଆକୁ ଖାଇବେ ଏମିତି ହେଇକି ଚାଲିଛି ଯଦି ଆମେ ତାକୁ ନ ଖାଇବା ସେମାନଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଯିବ ଯେ ସମୟ ଆସେ ସେମାନଙ୍କୁ ଖାଇଦେବେ ହେଲା ଚାଲିଛି ନା ଆଉ କୋଉଠି ଲେଖା ହେଇଛି କ'ଣ ତ ସାଙ୍ଗରେ ସେଇ ମାଂସ ଝୋଳ ଭାତ ନା ରୁଟି ରୁଟି ମାଂସ ଝୋଳ ମୁଁ ଆମେ ଖାଇବୁ ସେ ତାଙ୍କର ଛତିନ୍ଦା ବଜାକୁ ରୁଟି କ'ଣ ଖାଇବେ ଦେଖିବା ଆଉ କ'ଣ ଦେଖିବା କ'ଣ ସକାଳ ତ ସେଇ ମାଂସ ହେଇଥିଲା ସେଇ ଟେଷ୍ଟ ଦେଖିବା କ'ଣ ହଁ ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା ସମସ୍ତେ ଭଲରେ ରୁହନ୍ତୁ ପରିବାର ସହିତ ହସ ଖୁସିରେ ରୁହନ୍ତୁ ସଦାବେଳେ ପରିବାରଟା ମଣିଷ ପାଇଁ ପରିବାରର ମହତ୍ଵ ବହୁତ କିଛି ଥାଏ ବହୁତ କିଛି ପରିବାର ଦ୍ୱାରା ଆପଣ ବହୁତ କିଛି ଶିଖିବେ ସଂସ୍କାର ଶିଖିବେ ହସ ଖୁସି ପାଇବେ ବହୁତ ଜିନିଷ ଅଛି ତ ପରିବାର ସହିତ ସଦାବେଳେ ହସ ଖୁସିରେ ରୁହନ୍ତୁ ସବୁବେଳେ ଶେଷରେ ପାଇଁ ମଣିଷ ଜୀବନ ଦୁର୍ଲଭ ଜନ୍ମ ଯେତିକି ଦିନ ବଞ୍ଚନ୍ତି ଖୁସିରେ ବଞ୍ଚନ୍ତୁ ବିନ୍ଦାସ ବଞ୍ଚନ୍ତୁ ଖାଇ ପିଇକି ବଞ୍ଚନ୍ତୁ ଏ ଜନ୍ମ କାରଣ ଆକୁ ଏ ଜନ୍ମ ମିଳୁଛି କି ନାହିଁ ଜଣା ନାହିଁ କିଛି ନାହିଁ ଆକୁ କିଛି ଜନ୍ମ ଫର୍ମ ନାହିଁ ଏଇଟା ଲାଷ୍ଟ ହେଲା ତ ଆଜିର ଭଲ କର୍ମ କରିବ ଭଲ ମିଳିବ କ'ଣ ଯିଏ ଭଲ କର୍ମ କରିବ ତାକୁ ଏଇ ଜନ୍ମରେ ହିଁ ତାକୁ ଖୁସି ମିଳିଯିବ ସବୁ ଆଉ ଆଗକୁ କ'ଣ ଅଛି କିଛି ନାହିଁ ହେଲା ସେ ଗୋପବନ୍ଧୁ ଦାସ ଭଲ କର୍ମ କରିନଥିଲେ ଆଉ ଗୋପବନ୍ଧୁ ଦାସ ଜନ୍ମ ହୋଇଛନ୍ତି କି ଜାଣିଛ କୋଉଠି ଜନ୍ମ ହୋଇଛନ୍ତି କିଏ କାହିଁକି ଏଇଟା କିଏ ଜାଣିଛି ତ ଆଜିର ଭିଡ଼ିଓ ସମୟ ଏଇ ଯୁକ୍ତିର ଅନ୍ତ ନାହିଁ ଶୁଭରାତ୍ରୀ